ଚ୍ୟାଲେଞ୍ଜ ତ ବହୁତ କିଛି ଅଛି। ଚ୍ୟାଲେଞ୍ଜ ସବୁଥିରୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଅଛି, ଅନେକ ଜାଗାରେ ସେମାନେ ବିରୋଧୀ ଦଳକୁ ଅବହେଳା କରିଛନ୍ତି। ବିରୋଧୀ ଦଳର ନେତାର ଅନୁପସ୍ଥିତିର ସୁଯୋଗ ନେଇକିନା ସେଟାକୁ ପ୍ରଥମେ ଦୂର କରାଯିବ, ଏବଂ ଏକ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଏଇ ଯେ ବିରୋଧ କରିବୁ ବୋଲି ଖାଲି ବିରୋଧ କରିବୁନି, ଆମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ସେଟାକୁ ଛାଡ଼ିକିରି ବାକି ଯେଉଁଟା ଲୋକ ବିରୋଧୀ ଯେଉଁଟା ଅଛି ସରକାରଙ୍କର ନୀତି ରହିବ ତାକୁ ଜୋରଦାର ବିରୋଧ କରିବୁ। ବିଭିନ୍ନ ସମୟ ଦେଖାଯାଏ ଯେକୌଣସି ନେତା ସରକାର ବିରୋଧରେ କୁହନ୍ତି ତାକୁ ଡରେଇବା ଚେଷ୍ଟା ମତେ ଡରେଇବା ଧମକାଇବା ପାଇଁ 70 କେସ୍ ଦିଆ ସରିଛି ନା, ଆଉ କେତେ କେସ୍ ଦେବେ? ମୁଁ କୌଣସି କେସ୍ କିମ୍ବା ମୋର କୌଣସି ବେପାର ନାହିଁ, ମୋର ଯେ ମୁଁ ଏମାନେ ମୋ ବେପାର ଖରାପ କରିଦେବେ କି କ'ଣ କରିଦେବେ, ମୁଁ ଚାଷୀବାସୀ ଲୋକ ତ ଏମାନଙ୍କୁ ମୋର କୌଣସି ଭୟ ନାହିଁ। ମୋର ଏମାନେ କୌଣସି ପ୍ରକାର ଯଦି ଭୟ ଦେବେ ମୁଁ ସେଥିରେ ଡରିଯିବା ଲୋକ ନୁହେଁ। ତ ସେମାନେ ଯାହା କରିବେ ବି ପ୍ରସ୍ତୁତ ଅଛି, ମୁଁ ସବୁ ପ୍ରକାର କାମକୁ ମାନେ ତାଙ୍କୁ ଲୋକଲୋଚନରେ ଆଣିବାର ତାଙ୍କ କାମକୁ ମୁଁ ନିଶ୍ଚିତ ଭାବରେ ଆଣିବି, ଏବଂ ଏକ ଦୃଢ଼ ବିରୋଧୀ ଦଳ ଏବଂ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେମାନେ ଭୂମିକାରେ ଅବତୀର୍ଣ୍ଣ। ବିଭିନ୍ନ ଇସ୍ୟୁ ଅଛି, ଇସ୍ୟୁକୁ ନେଇକି ଆପଣ ମାନେ ପୁଣି ଯେଉଁ ଇସ୍ୟୁ ଗୁଡ଼ାକ ଡାଉନ୍ ହେଇଥିଲା ତାକୁ ନେଇକି ଆଉ ଥରେ ଉଠେଇବେ? ଯେଉଁ ଜିନିଷ ଦବି ଯାଇଛି ତାକୁ ପୁନର୍ବାର ଉଠେଇବୁ, ଏବଂ ବିଶେଷ କରି ଓଡ଼ିଶାର ଚାଷୀ ସମାଜ ଯେଭଳି ଭାବରେ ସବୁରୁ ପ୍ରତଡ଼ିତ ଅବସ୍ଥାରେ ଅଛନ୍ତି ତାଙ୍କର କଥାକୁ ନେବୁ, ଶ୍ରମିକ ସମାଜ, ସ୍ଥାନୀୟ ନିଯୁକ୍ତି, ବେକାରୀ, ଏସବୁ କଥାକୁ ଆମେ ମୂଳ ଆଧାର କରିକିରି ଆମେ ବିଧାନସଭା ଭିତରେ ଏବଂ ବାହାରେ ଦୁଇଟା ଜାଗାରେ ଆଜ୍ଞା ଯିବି, ବର୍ତ୍ତମାନ ଯିବି, କିନ୍ତୁ ବିଧିବଦ୍ଧ ଭାବରେ ତ ପାର୍ଟି ଜଣେଇବ, ବିଧାୟକ ଦଳକୁ ବାଚସ୍ପତିକୁ ଜଣେଇବ, ବାଚସ୍ପତି ତାପରେ ଘୋଷଣା କରିବେ, ଏ ଗୋଟେ ନିୟମ ଅନ୍ତର୍ଗତ ଭିତରେ ପ୍ରୋସିଜିଓର ଭିତରେ ହେବ, ଏବଂ ସେଇଟା ହେଇସାରିଲା ବେଳେ ବିରୋଧୀ ଦଳ ହିସାବରେ ନେତା ହିସାବରେ ଦାୟିତ୍ୱ ମୁଁ ନେବି ପ୍ରତିପକ୍ଷ।